ବସୁନ୍ଧରା ନାମରେ ଗୋଟିଏ ଜଙ୍ଗଲ ଥିଲା। ଆରେ ମିନୁ, କାଲି ହେଉଛି ରଥଯାତ୍ରା। କାଲି ରଥଯାତ୍ରା ହେବନି କି ଆମ ଜଙ୍ଗଲରେ? ଆରେ ଟୁନି ତା ମାଉସୀ ଘରକୁ ଯାଇଛି। ଟୁନି ନଥିଲେ ରଥଯାତ୍ରାରେ ମଜା ଆସିବନି। ଆରେ ଟୁନି କାଲି ଆସିବ ବୋଲି କହୁଥିଲା। ସେ କହୁଥିଲା ଯେ ରଥଯାତ୍ରା ଦିନ ମୁଁ ଯେମିତି ହେଲେ ଆସିବି। ହଉ ଚାଲ ତାହେଲେ ରଥ କାମ ଆରମ୍ଭ କରିବା। ମିନୁ ଓ କାଳୁ କାଉ ମିଶି ଜଙ୍ଗଲକୁ ପକ୍ଷୀମାନଙ୍କୁ କହିବାକୁ ଗଲେ। ସାଙ୍ଗମାନେ, କାଲି ହେଉଛି ରଥଯାତ୍ରା। କାଲି ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ ରଥ ତିଆରି କରିବା। ସେମାନେ ଜଙ୍ଗଲରୁ କାଠ ଆଣି ରଥ କାମ ଆରମ୍ଭ କଲେ। ସେହି ସମୟରେ ବୁଲବୁଲ ପକ୍ଷୀ ଉଡ଼ି ଉଡ଼ି ଆସିଲା। ଆରେ ବା, ରଥ କାମ ଆରମ୍ଭ କରିଦେଲଣି? ହଉ ହଉ, ଚାଲ ମିଶିକି ରଥ କାମ ଆରମ୍ଭ କରିବା। ତାପରେ ସବୁ ପକ୍ଷୀମାନେ ମିଶି ରଥ କାମ ଆରମ୍ଭ କରିଦେଲେ। କିଛି ସମୟ ପରେ ରଥ କାମ ସାରି ରଥକୁ ସୁନ୍ଦର ଭାବେ ସଜାଇ ଦେଲେ। ଆରେ ବା, ରଥ କାମ ବହୁତ ସୁନ୍ଦର ହୋଇଛି। ଏଥର ତ ଜଗନ୍ନାଥ ମହାପ୍ରଭୁ ଭଲ ସୁନ୍ଦର ଦେଖାଯିବେ। ଜଗନ୍ନାଥ ମହାପ୍ରଭୁଙ୍କୁ ଚଢ଼େଇମାନେ ରଥ ଉପରକୁ ନେଲେ। ଆରେ ବା, ମୋ କାଳିଆ ଠାକୁର କେଡ଼େ ସୁନ୍ଦର ଦେଖାଯାଉଛନ୍ତି। ହଁ ଛୋଟ ପକ୍ଷୀ, କୁହ। ଛୋଟ ପକ୍ଷୀ, ତୁ ଜାଣିନୁ ଏ ହେଉଛି ରଥ। ଆଜି ପରା ରଥଯାତ୍ରା। ଏହି ରଥଯାତ୍ରାରେ ବଳଭଦ୍ର, ସୁଭଦ୍ରା ଓ ମହାପ୍ରଭୁ ଜଗନ୍ନାଥ ରଥରେ ବିଜେ କରନ୍ତି। ଆଉ ମନ୍ଦିର ବାହାରେ ଭକ୍ତଙ୍କୁ ଦର୍ଶନ ଦିଅନ୍ତି। ଆରେ ତମେମାନେ ଜାଣିନ? ଭକ୍ତମାନେ ଠାକୁରଙ୍କୁ ରଥରେ ରଖି ଭକ୍ତମାନେ ଦଉଡ଼ିରେ ଟାଣି ଟାଣି ମାଉସୀ ମା ଘରକୁ ନେଇଯାଆନ୍ତି। ଆଉ ମାଉସୀ ମା ଘରୁ ପ୍ରଭୁ 9 ଦିନରେ ଫେରି ଆସନ୍ତି। ଆସ ଛୁଆମାନେ, ତମେ ବି ରଥ ଟାଣିବ। କିଛି ସମୟ ପରେ ରଥ ଟଣା ଆରମ୍ଭ ହେବ। ହଁ ପିଲେ, ରହିଯାଅ। ଏହା ପରେ ସଙ୍ଗୀତ ଗାଇବା, ଭଜନ କୀର୍ତ୍ତନ ହେବ। ତାପରେ ରଥ ଟଣା ହେବ। ଆରେ କାଳୁ କାଉ, ବହୁତ ସମୟ ହେଇଗଲାଣି। ଏତେ ପର୍ଯ୍ୟନ୍ତ ମିନୁ ତା ମାଉସୀ ଘରୁ ଫେରି ନାହିଁ। ସେ ଆସିବା ବାଟରେ କିଛି ଅସୁବିଧା ହେଇନି ତ? ନାଇଁ ବୁଲବୁଲ, ସେ ଫେରି ଆସୁଥିବ, ତମେ ବ୍ୟସ୍ତ ହୁଅନା। ଟୁନି ତା ମାଉସୀ ଘରୁ ଫେରୁଥାଏ। ମୁଁ ଗୋଟିଏ ଭଜନଟିଏ ଗାଇବି। ହଁ ଟୁନି, ତମେ ଜଗନ୍ନାଥ ପ୍ରଭୁଙ୍କ ପାଇଁ ଗୋଟିଏ ସୁନ୍ଦର ଗୀତ ଗାଅ। ମୋ ପ୍ରଭୁ ଜଗନ୍ନାଥ ସେ ଯେ କମଳାକାନ୍ତ ପୁରୁଷୋତ୍ତମ କ୍ଷେତ୍ରବାସୀ ତା ନାମ ଗାଇ ଯିବ ମୋ ଦିନ ସରିଯିବ। ତା ପାଦ ପଦ୍ମେ ଅଛି ଭରସି। ମୋ ପ୍ରଭୁ ଜଗନ୍ନାଥ ସେ ଯେ କମଳାକାନ୍ତ ପୁରୁଷୋତ୍ତମ କ୍ଷେତ୍ରବାସୀ। ମୋ ପ୍ରଭୁ ଜଗନ୍ନାଥ ସେ ଯେ କମଳାକାନ୍ତ ପୁରୁଷୋତ୍ତମ କ୍ଷେତ୍ରବାସୀ। ତା ନାମ ଗାଇ
ଏବେ ତ ବହୁତ ସମୟ ହୋଇଗଲାଣି, ମିନୁ ତ ଆସିନାହିଁ। ଚାଲ ଏବେ ଆମେ ରଥ ଟାଣିବା, ନହେଲେ ବହୁତ ଡେରି ହୋଇଯିବ। କିନ୍ତୁ ମିନୁ ତ ଏପର୍ଯ୍ୟନ୍ତ ଆସିନାହିଁ। ନହେଲେ ଜଗନ୍ନାଥ ମହାପ୍ରଭୁ ମାଉସୀ ମା ଘରକୁ ଯିବାକୁ ଡେରି ହୋଇଯିବ। ତାପରେ ଭଜନ କୀର୍ତ୍ତନ ଘଣ୍ଟ ହୁଳହୁଳି ବାଜିଲା। ସବୁ ପକ୍ଷୀମାନେ ରଥ ଟାଣିବାକୁ ଲାଗନ୍ତି, କିନ୍ତୁ ରଥର ଗୋଟିଏ ବି ଚକା ହଲୁ ନଥାଏ। ଆରେ ଟୁନି, ଗଲୁ ଦେଖିବୁ ରଥ ତଳେ କିଏ ପଥର ରଖିଦେଇନି ତ, ସେଥିପାଇଁ ରଥ ଗଡ଼ୁନଥିବ। ହଁ, ମୁଁ ଏବେ ଦେଖି ଆସୁଛି। ତାପରେ ଟୁନି ପକ୍ଷୀ ରଥ ଚକା ତଳକୁ ଗଲା ଦେଖିବା ପାଇଁ ଯେ, କିନ୍ତୁ ରଥ ତଳେ ଗୋଟିଏ ବି ପଥର ନଥିଲା। ଟୁନି ପକ୍ଷୀ କାଳୁକାକୁ ଯାଇ ଯେବେ ଏ କଥା କହିଲା, କାଳୁକାଉ ଆଶ୍ଚର୍ଯ୍ୟ ହୋଇଗଲା। ଆରେ କାଳୁକାଉ, ରଥ ଚକା ତଳେ ଗୋଟିଏ ବି ହେଲେ ପଥର ନାହିଁ। ତାହେଲେ ରଥ କାହିଁକି ଗଡ଼ୁନି? ହେ ମହାପ୍ରଭୁ, ଆମ ଦ୍ୱାରା କିଛି ଭୁଲ ହୋଇଯାଇନି ତ? ଆମ ଦ୍ୱାରା ଯଦି କିଛି ଭୁଲ ହୋଇଯାଇଛି ତାହେଲେ ଆମକୁ କ୍ଷମା କରିଦିଅ। ଆମେ ତ ସାମାନ୍ୟ ପକ୍ଷୀ, ଆମକୁ କ୍ଷମା କରିଦିଅ ଆଉ ରଥକୁ ଗଡ଼ାଇ ଦିଅ ପ୍ରଭୁ। ତାପରେ ସବୁ ପକ୍ଷୀମାନେ ମିଶି ରଥ ଟାଣନ୍ତି, କିନ୍ତୁ ରଥର ଗୋଟିଏ ବି ଚକା ହଲୁ ନଥାଏ। ଟୁନି ପକ୍ଷୀ ଯାଉଥିବା ବାଟରେ ଗୋଟିଏ ଡାହାଣୀର ନଜର ପଡ଼ିଲା। ଆରେ ଇଏ କେଡ଼େ ସୁନ୍ଦର ପକ୍ଷୀ, ଇୟାର ମାଂସ କଅଁଳ ହୋଇଥିବ। ଯାଏ ଇୟା ପିଛା କରେ, ଇୟା ମାଂସ ବହୁତ ସ୍ୱାଦିଷ୍ଟ ହୋଇଥିବ, ଖାଇଲେ ତ ଆଜି ମଜା ଲାଗିବ। ହଠାତ୍ ଟୁନିକୁ ଗୋଟିଏ ଘରୁ ବହୁତ ଶବ୍ଦ ଶୁଭାଗଲା, ଆଉ ଶବ୍ଦ ଶୁଣି ଟୁନି ସେଠି ରହିଗଲା। ମତେ ବଞ୍ଚାଅ, ମତେ ବଞ୍ଚାଅ, ମତେ ଜଲ୍ଦି ବଞ୍ଚାଅ, ନହେଲେ ଏଇ ଡାହାଣୀ ମତେ ମାରିଦେବ, ମତେ ବଞ୍ଚାଅ। ଆରେ ଆରେ ଘରେ କିଏ ଅଛି? ଯାଏ ଦେଖେ, ଏଇ ଘରେ କିଏ ଜଣେ ବିପଦରେ ଅଛି ବୋଧେ। ମାଉସୀ, ମାଉସୀ, ତମେ ଏଠି କଣ ପାଇଁ ଅଛ? ଆଉ ତମେ ଏତେ ଡରୁଛ କଣ ପାଇଁ? ଡାହାଣୀଟି ତା ଅସଲ ରୂପରେ ଆସିଲା। ମୁଁ ତତେ ମୋ ଜାଲରେ ଫସେଇ ଦେଲି, ଆଜି ମୁଁ ତତେ କଞ୍ଚା ଖାଇବି। ଆଜି ମୁଁ ତତେ ଗରମ ତେଲରେ ରାନ୍ଧିକି ଖାଇବି, ବହୁତ ମଜା ଲାଗିବ। ଡାହାଣୀଟି ଏମିତି କହୁଥାଏ, ଆଉ ଟୁନି ପକ୍ଷୀ ବହୁତ ଜୋରରେ କାନ୍ଦୁଥାଏ। ହେ ପ୍ରଭୁ ଜଗନ୍ନାଥ, ମତେ ବଞ୍ଚାଇ ଦିଅ। ଆଜି ହେଉଛି ରଥଯାତ୍ରା, ଆଜି ମୁଁ କଣ ରଥ ଟାଣି ପାରିବି ନାହିଁ ପ୍ରଭୁ? ଆଜି ମୋ ହାତରୁ ତତେ କେହି ବଞ୍ଚାଇ ପାରିବେନି, କୋଉ ଭଗବାନ ବି ବଞ୍ଚାଇ ପାରିବେନି। ହେ ପ୍ରଭୁ ଜଗନ୍ନାଥ, ମତେ ବଞ୍ଚାଇ ଦିଅ। ଆଜି ମୁଁ ରଥ ଟାଣିବାକୁ ଚାହୁଁଛି ପ୍ରଭୁ, ମତେ ବଞ୍ଚାଇ ଦିଅ। ଆଜି ତତେ କୋଉ ଜଗନ୍ନାଥ ବି ବଞ୍ଚାଇ ପାରିବେନି। ସେହି ସମୟରେ ପ୍ରଭୁ ଶ୍ରୀକୃଷ୍ଣ ଆସିଲେ। ଇଏ ବି ମୋର କିଛି କରିପାରିବନି। ଦୁଷ୍ଟ ଡାହାଣୀ, ମୋ ଭକ୍ତଙ୍କୁ ତୁ ହଇରାଣ କରୁଛୁ, ତତେ ମୁଁ ଆଜି ଛାଡ଼ିବି ନାହିଁ। ତାପରେ ଡାହାଣୀଟିର ନାଶ ହୋଇଗଲା। ହେ ପ୍ରଭୁ ଶ୍ରୀକୃଷ୍ଣ, ତମେ ମତେ ଦେଖାଦେଲ ପ୍ରଭୁ, ମୁଁ ଧନ୍ୟ ହୋଇଗଲି ପ୍ରଭୁ, ମୁଁ ଧନ୍ୟ ହୋଇଗଲି। ନାଇଁ ଟୁନି, ଯେତେବେଳେ ମୋ ଭକ୍ତଙ୍କ ଉପରେ ବିପଦ ପଡ଼ିଥାଏ, ସେତେବେଳେ ମୁଁ ଏ ଧରା ପୃଷ୍ଠକୁ ଆସିଥାଏ। ଏତିକି କହି ଶ୍ରୀକୃଷ୍ଣ ସେଠାରୁ ଚାଲିଗଲେ, ଆଉ ମିନୁ ପକ୍ଷୀ ଖୁସିରେ କାନ୍ଦୁଥାଏ। ତାପରେ ମିନୁ ପକ୍ଷୀ ସେଠାରୁ ଚାଲିଗଲା। ତାପରେ ସିଏ ଯାଇ ରଥଯାତ୍ରାରେ ପହଞ୍ଚିଲା। ଆରେ ଟୁନି, ଏତେ ସମୟ ହେଲା ତମେ କୋଉଠି ଥିଲ? ରଥ ଟଣା ଆରମ୍ଭ ହେବ। କଣ ରଥ ଟଣା ଏତେ ପର୍ଯ୍ୟନ୍ତ ଆରମ୍ଭ ହୋଇନି? ନାଇଁ ମିନୁ, କେମିତି କେଜାଣି ରଥ ଜମା ଆଗକୁ ବଢୁନି। ଜଗନ୍ନାଥ ମହାପ୍ରଭୁ ଆମ ଉପରେ ରାଗିଛନ୍ତି। ହଉ ଚାଲ ଆଉ ଥରେ ପ୍ରୟାସ କରିବା ରଥ ଟାଣିବା ପାଇଁ। ତାପରେ ସବୁ ପକ୍ଷୀ ମିଶି ରଥକୁ ଟାଣିବାକୁ ଲାଗିଲେ, ଆଉ ରଥ ବହୁତ ସହଜରେ ଆଗକୁ ବଢ଼ିଲା। ଆରେ ମୁଁ ଜାଣିପାରିଲି ରେ, କଣ ପାଇଁ କାଳିଆ ସାଆନ୍ତଙ୍କ ରଥ ଆଗକୁ ବଢୁନଥିଲା। ଆରେ ଟୁନି, ଜଗନ୍ନାଥଙ୍କ ଭକ୍ତ ଜଣେ ଆସିନଥିଲା। ଜଗନ୍ନାଥ ତାଙ୍କ ଭକ୍ତକୁ ଖାଲି ହାତରେ ଫେରାଇ ଦେବେ। ତୁ ଆସିନଥିଲୁ ବୋଲି ଜଗନ୍ନାଥ ଚାହୁଁନଥିଲେ ଯିବା ପାଇଁ। ହେ କାଳିଆ ସାଆନ୍ତ, ତୋ ଲୀଳା ଅପୂର୍ବ। ଜୟ ଜଗନ୍ନାଥ। ପକ୍ଷୀମାନେ ଏମିତି କହି ତାପରେ ପକ୍ଷୀମାନେ ଖୁସିରେ ରଥ ଟାଣିଲେ।
ଆମ ଭିଡ଼ିଓ ଦେଖୁଛନ୍ତି ହେଲେ ଲାଇକ୍ ସେୟାର ସବସ୍କ୍ରାଇବ୍ ବିଲକୁଲ ବି କରୁନାହାନ୍ତି। ତ ଜଲ୍ଦି ଜଲ୍ଦି ଆମ ଚ୍ୟାନେଲକୁ ଲାଇକ୍ ସେୟାର ସବସ୍କ୍ରାଇବ୍ କରିଦିଅନ୍ତୁ। ନହେଲେ ନୂଆ ନୂଆ ଭିଡ଼ିଓ ଆସିଲେ ଆପଣ ଦେଖିବେ କେମିତି। ତ ଜଲ୍ଦି ଜଲ୍ଦି ଆମ ଚ୍ୟାନେଲକୁ ଲାଇକ୍ ସେୟାର ସବସ୍କ୍ରାଇବ୍ କରିଦିଅନ୍ତୁ।